Happy Independence Day। ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ, ପୂଜ୍ୟାସ୍ପଦ ଗୁରୁଜୀ ଓ ଗୁରୁମାବୃନ୍ଦ ଏବଂ ଅତିଥି ଅଭ୍ୟାଗତଗଣ ଏବଂ ମୋର ସହପାଠକ ସହପାଠିନୀଗଣ, ମୁଁ ଆର୍ୟନ ପଣ୍ଡା, ଓଡ଼ିଶା ଷ୍ଟେଟ୍ ବ୍ରିଗେଡ୍ ସ୍କୁଲର ଦ୍ୱିତୀୟ ଶ୍ରେଣୀର ଛାତ୍ର ଅଟେ। ଆଜି ହେଉଛି 75ତମ ସ୍ୱାଧୀନତା ଦିବସ। ଏହି ଅମୃତ ଉତ୍ସବରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟମାନ କରୁଅଛି। ସ୍ୱାଧୀନତା ମଣିଷର ଜନ୍ମଜାତ ଅଧିକାର। ପ୍ରତ୍ୟେକ ମଣିଷ ସ୍ୱାଧୀନ ଭାବେ ବଞ୍ଚି ରହିବାର ଅଧିକାର ଅଛି। କିନ୍ତୁ ଇଂରେଜମାନେ ସ୍ୱାଧୀନତାକୁ ଛଡ଼େଇ ନେଲେ। ସୁଜଳ ସୁଫଳା ଭାରତ ମାଆକୁ ବହୁ ବର୍ଷ ଧରି ପରାଧୀନ ରହିବାକୁ ପଡ଼ିଥିଲା। ଦୀର୍ଘ 200 ବର୍ଷ ଧରି ଦୁଃଖ ଯନ୍ତ୍ରଣା ପାଇଲା ପରେ ଭାରତ ମାତାର ଯୋଗ୍ୟ ସନ୍ତାନମାନେ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉଠାଇଥିଲେ। ପ୍ରଥମେ ଏହି କାର୍ଯ୍ୟ ମଙ୍ଗଳ ପାଣ୍ଡେ ଠାରୁ ଆରମ୍ଭ ହୋଇଥିଲା। ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ଅତୀତ ସୁଭାଷ ଚନ୍ଦ୍ର ବୋଷ ସ୍ୱାଧୀନତା ସଂଗ୍ରାମର ମୁଖିଆ ଭାବରେ ଯୋଗ ଦେଇଥିଲେ ଏବଂ ଲୋକମାନଙ୍କ ମନ ଭିତରେ ଜାଗରଣ ସୃଷ୍ଟି କରାଯାଇଥିଲା। ନେତାଜୀଙ୍କ ସ୍ଲୋଗାନ ଥିଲା, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ବାପୁଜୀ ଅହିଂସା ନୀତି ବଳରେ ଦେଶ ସ୍ୱାଧୀନତା ଲାଭ କଲା। 1947 ମସିହା ଅଗଷ୍ଟ ମାସ 15 ତାରିଖ, 1947 ମସିହା ଅଗଷ୍ଟ ମାସ 14 ତାରିଖ ମଧ୍ୟରାତ୍ରିରେ ଇଂରେଜମାନେ 13 ନଈ 7 ଦରିଆ ଡେଇଁ ଭାରତ ଛାଡ଼ି ଚାଲିଗଲେ। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ତିନି ରଙ୍ଗରେ ବିଶିଷ୍ଟ ପତାକା ଫରଫର କରି ଦେଶବାସୀ ଉଡ଼ାଇଲେ। ସ୍ୱାଧୀନତା ଆମ ପାଇଁ ଗର୍ବ ଓ ଗୌରବର ଦିବସ। ଏହି ଦିନ ସ୍ୱାଧୀନତା ସଂଗ୍ରାମୀଙ୍କର ତ୍ୟାଗ କଥା ମନେ ପଡ଼ିଯାଏ। ଏ ପବିତ୍ର ଦିବସରେ ଜାତୀୟ ପତାକା ତଳେ ଠିଆ ହୋଇ ଶପଥ ନେବା, ମିଳିମିଶି ଦେଶକୁ ଆଗେଇ ନେବା। ସବୁ ଫୁଲ ଧଳା ହେଲେ ଯେମିତି ବଗିଚା ସୁନ୍ଦର ଦିଶେ, ସେଭଳି ସବୁ ଧର୍ମ, ସଂସ୍କୃତି, ଭାଷାକୁ ସମ୍ମାନ ଦେଇ ସୁନ୍ଦର ଫୁଲ ବଗିଚାଟିଏ ଗଢ଼ି ତୋଳିବା। ଦେଶ ଓ ରାଜ୍ୟକୁ ଶୃଙ୍ଖଳା ମୁକ୍ତ ଗଢ଼ି ତୋଳିବାରେ ସାହାଯ୍ୟ କରିବା। ମୁଁ ଏତିକି କହି ମୁଁ ମୋ ବକ୍ତବ୍ୟ ରହୁଛି। ଭୁଲ ଥିଲେ କ୍ଷମା କରିଦେବେ। ଜୟ ହିନ୍ଦ।